ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ମୋର ନେଲ୍ ପଲିସ୍ ଲିପଷ୍ଟିକ୍ କଲେକ୍ସନ। ଆଉ କ'ଣ କ'ଣ କଲେକ୍ସନ ଅଛି, କୋଉ କଲର୍ର ଅଛି, କ'ଣ ଅଛି, ମୁଁ ଆଜି ଆପଣଙ୍କୁ ଦେଖାଇବି। ଓକେ, ଆସନ୍ତୁ ଦେଖନ୍ତୁ। ଏଇଟା ହେଉଛି ନେଲ୍ ପଲିସ୍ ପପ୍ଅପ୍ର, ଏଇଟା ସୁଇସ୍ ବିୟୁଟି ପପ୍ଅପ୍ର ନେଲ୍ ପଲିସ୍। ଏଇଟା ବଢ଼ିଆ ମସ୍ତ ଲାଗେ ଏଇ କଲର୍ଟା, ମାନେ ମ୍ୟାଟ୍ ଟାଇପ୍ର ଆସେ। ଦେଖନ୍ତୁ, ମୁଁ ଆପଣଙ୍କୁ ଓପନ୍ କରିକି ବି ଦେଖାଉଛି। ଦିସ୍ କଲର୍ ମାଇ ଫେଭରେଟ୍ ଅଲ୍ସୋ। ଏଇଟା ଏଇଟା ବି ସେଇ ସୁଇସ୍ ବିୟୁଟି ପପ୍ଅପ୍ର ଦେଖନ୍ତୁ। ଏଇଟା ଦେଖନ୍ତୁ, ଟିକେ ଉଜ୍ଜଲା କଲର୍ ଟାଇପ୍ର ଏଇଟା ଆସୁଛି। ଏ ଦୁଇଟା ଯାକ ମୁଁ ଆଟ୍ ଏ ଟାଇମ୍ ହିଁ ଆଣିଥିଲି, ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ହେଉଛି ହାଇଲାଇଟର, ମାନେ ନେଲ୍ ପଲିସ୍ ଧର ଆମେ ଫାଇଭ୍ ଫିଙ୍ଗର୍ରେ ନେଲ୍ ପଲିସ୍ ଲଗାଉଛୁ, ତ ଏଇ ଫିଙ୍ଗର୍ ହଉ କି ଏଇ ଫିଙ୍ଗର୍ରେ ହଉ, ଯଦି ଏରାକୁ ଗୋଟେ ଲଗଉଛେ ତାହେଲେ ଟିକେ ଭଲ ଲାଗେ। ସମସ୍ତଙ୍କୁ ଭଲ ଲାଗେନି, ଜଣ ଜଣଙ୍କୁ ଭଲ ଲାଗେ। ଏଇଟା ହେଉଛି ସିଲଭର କଲର୍ର ହାଇଲାଇଟର୍ଟା ନେଲ୍ ପଲିସ୍ର, ଡ୍ୟାଜଲର୍ର। ଏଇଟା ଦେଖନ୍ତୁ ଡ୍ୟାଜଲର୍ର, ମତେ ବହୁତ ଭଲ ଲାଗେ, ମୁଁ ଲଗାଏ ଏଇ ଯୋଉ ଦୁଇଟା କଲର୍ ଆପଣ ଦେଖିଲେ, ତା ଦେହରେ ଏଇଟା ହାଇଲାଇଟର୍ ଦେଲେ ହିଁ ବହୁତ ଭଲ ଲାଗିବ। ଆଉ ଏଇଟା ହେଉଛି ମୋର ମ୍ୟାଟ୍ର ମ୍ୟାଟ୍ ନେଲ୍ ପଲିସ୍। ଏଇଟା ମୁଁ ଆକ୍ଚୁଆଲି ଲଗେଇନି, ଏଇଟା ନୂଆ ଆଣିଥିଲି ଏଇ କୁମାର ପୂର୍ଣ୍ଣିମା ଟାଇମ୍ରେ ନୂଆ ଆଣିଥିଲି। ଏଇଟା ଲଗେଇନି, ଲଗେଇବି, ଏଇଟା ବି ଖୋଲୁନି, ଜାମ୍ ହେଇଯାଇଛି ଟିକେ। ଦେଖନ୍ତୁ ଏଇଟା ମ୍ୟାଟ୍ର ପୁରା ମ୍ୟାଟ୍ ଲିପଷ୍ଟିକ୍ ଆପଣ ଯେମିତି ଲଗାଉଛନ୍ତି, ଏଇଟା ଲଗେଇଲା ପରେ ସେମିତି କାହିଁକି ନା। ଆଉ ଗୋଟେ ଅଛି ଯୋଉଟାକି ମୁଁ ବି ଲଗେଇଛି, ଦେଖନ୍ତୁ ଏଇଟା ମେରୁନ୍ଟା, ଏଇଟା ହେଉଛି ସେଇ ମେରୁନ୍। ଦେଖନ୍ତୁ ଏଇଟା ହେଉଛି ସେଇ ଇଏର ମେରୁନ୍ଟା, ଏଇଟା ହେଉଛି ମେରୁନ୍ର। ଏଇଟା କ'ଣ ଓସିଏନ୍ ବିୟୁଟି, ଆକ୍ଚୁଆଲି କୋଉ ବ୍ରାଣ୍ଡ ମୁଁ ବି ଜାଣିନି, ବାସ୍ ମତେ ଭଲ ଲାଗିଲା କଲର୍ ଦିଟା, ମୁଁ ନେଇ ଆସିଥିଲି। ଦେଖନ୍ତୁ ଏଇଟା ମୁଁ ଲଗେଇଛି ନିଜେ, ଏଇଟା ଯୋଉ କଲର୍ ଲଗେଇଛି ଏଇଟା ସେଇ କଲର୍ ମ୍ୟାଟ୍ର। ଏଇଟା ଏଇଟା ଟିକେ ମୁଁ ବହୁତ ଦିନ ଲଗେଇଲିନି, ତା ଗ୍ଲେଜ୍ ଟିକେ କମିଗଲାଣି, ମୋତେ ବହୁତ ଭଲ ଲାଗୁଥିଲା ଲଗେଇଲା ପରେ, ଦୁଇ ତିନି ଦିନ ବହୁତ ଭଲ ଲାଗୁଥିଲା। ଆଉ ଏଇଟା ହେଉଛି ମୋ ଫେଭରେଟ୍ କଲର୍, ବହୁତ ଫେଭରେଟ୍ କଲର୍, ଆଉ ମୋତେ ବହୁତ ହିଁ ଭଲ ଲାଗେ, କାରଣ ଏଇଟା ଜୁସ୍ର, ଜୁସ୍ର ମୋତେ ବହୁତ ଭଲ ଲାଗେ। ଆଉ ଏଇଟାର ଗୋଟେ ବେନିଫିଟ୍ ହେଲା, ବହୁତ ଜଲ୍ଦି ଏଇଟା ଶୁଖିଯାଏ। ଏଇଟା ଅଛି ଆମର ଗ୍ରୀନ୍, ବଟର୍ ଗ୍ରୀନ୍ ଟାଇପ୍ର ଅଛି କଲର୍ଟା, ଟିକେ ମାନେ ଓଡ଼ିଆରେ କହିବାକୁ ଗଲେ ଶିଉଳି କଲର୍ ଟାଇପ୍ର ଏ କଲର୍ଟା ଅଛି। ଦେଖନ୍ତୁ ଏଇଟା ମୋତେ ବହୁତ ହିଁ ଭଲ ଲାଗେ, ଆଉ ଜୁସ୍ର ନେଲ୍ ପଲିସ୍ ବହୁତ ଜଲ୍ଦି ହିଁ ଶୁଖିଯାଏ। ଆଉ ମୁଁ ଏଇଟା ଗୋଟେ ହିଁ ନେଇ ଆସିଥିଲି ଭୁବନେଶ୍ୱର ମାର୍କେଟ ବୋଲିକରି ଏଇଟା ଆଣିଥିଲି, ଆଉ ଆର କଲେକ୍ସନ୍ ପାଉନି ଜୁସ୍ର। ଅନଲାଇନ୍ରେ ମେ ବି ଆଭେଲେବୁଲ୍, ବଟ୍ ଅନଲାଇନ୍ରେ ତ ସବୁ କଲର୍ଟା ସେମ୍ ଆସିବନି ନା, ଆମେ ଯେମିତି ଦେଖିକି ଯୋଉ କଲର୍ଟା ଆଣିବା, ଅନଲାଇନ୍ରେ ସେଇଟା ସେମ୍ ଆସିବନି, ତ ମୁଁ ଅନଲାଇନ୍ରୁ ନେଲ୍ ପଲିସ୍ ଅର୍ଡର୍ କରେନି। ତ ଏଇଟା ହେଉଛି ମତେ ଭଲ ଲାଗିଲା, ମତେ ଭଲ ଲାଗେ ଏଇ ଜୁସ୍ର, ମୁଁ ଜୁସ୍ର ବି ଆଉ ପାଉନି। ଯଦି ବି ଭାବିଛି ଯଦି ଆର ନ ପାଇବି ବି ଆର ଅନଲାଇନ୍ରେ ଅର୍ଡର୍ କରିବି, ତ ଯେମିତି ଆସିବ ଦେଖାଯିବ ଆଉ। ଏଇଟା ଏଇଟା ହେଉଛି ମୋର ବହୁତ ହିଁ ଫେଭରେଟ୍ କଲର୍, ଯେତେ ବି ନେଲ୍ ପଲିସ୍ ମୁଁ ଆପଣଙ୍କୁ ଦେଖେଇବି, ଏଇଟା ମୋର ସବୁଠୁ ହିଁ ଫେଭରେଟ୍ ଜୁସ୍ର। ଦେଖନ୍ତୁ ଜୁସ୍ର ଏଇ କଲର୍ଟା, ଏଇଟା ଦେଖାହଉଛି କ୍ୟାମେରାରେ ଗୋଟେ ଅଲଗା କଲର୍ ଦେଖାହଉଥିବ ମେ ବି, ବଟ୍ ଏ କଲର୍ଟା ମତେ ବହୁତ ଭଲ ଲାଗେ। ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ମାନେ ଲେଖା ହେଇଛି ଲଙ୍ଗ ଷ୍ଟେ, ଏଇଟା ବି ଅଲସୋ ଲଙ୍ଗ ଷ୍ଟେ, ରହୁଛି ବି ସେମିତି ନାହିଁ, ରହୁନି। ଆଉ ଏଇଟା ହେଉଛି ରାନୀ କଲର, ଏଇଟା ମତେ ମୋ ପିଇସି ଗିଫ୍ଟ କରିଥିଲା, ଦେଇଥିଲା ଏଇଟା ମୋ ପିଇସି ମୋ ବାହାଘରକୁ, ଏଇଟା ଦେଇଥିଲା। ତା ଚଏସ୍ ବହୁତ ବଢିଆ, ତାର ଏଇ କଲର୍ଟା ବହୁତ ପସନ୍ଦ, ସେ ଆଣିଥିଲା ଏଇଟା ମୋ ପାଇଁ। ମୋର ଚାରିଟା ପିଇସି ଆଜ୍ଞା, ମୋର ଯିଏ ତିନି ନମ୍ବର ପିଇସି ଯିଏ, ସିଏ ହିଁ ଏଇଟା ମୋ ପାଇଁ ଆଣିଥିଲା, ବାହାଘରକୁ ଏଇଟା ଆଣିଥିଲା। ମତେ ଏଇଟା ବହୁତ ଭଲ ଲାଗେ ରାନୀ କଲର୍ଟା, ଆଉ ଏଇ କଲର୍ଟା ମତେ ବହୁତ ସୁନ୍ଦର ଲାଗେ। ଆଉ ଏଇଟା ଏଇଟା ହେଉଛି ପ୍ୟାରଟ୍ କଲର୍, ଏଇଟା ହେଉଛି ମୋ ଫେଭରେଟ୍ କଲର୍ ପ୍ୟାରଟ୍ କଲର୍ ନେଲ୍ ପଲିସ୍। ମୁଁ ଏଇଟା ବହୁତ ଖୋଜି ଖୋଜି ପାଇଛି, କାରଣ ଏଇ କଲର୍ଟା ବହୁତ ଟାଇମ୍ରେ ଆଭେଲେବୁଲ୍ ନଥାଏ, ବଟ୍ ଏଇଟା ଯାହା ହଉ ମତେ କେମିତି ମିଳିଯାଇଛି, ଏଇଟା ମୁଁ ଜାଣିନି ଏଇଟା କିଛି ବ୍ରାଣ୍ଡର ନୁହଁ, ବଟ୍ ଏଇ କଲର୍ ପାଇଁ ମୁଁ ଏଇ ନେଲ୍ ପଲିସ୍ଟା ନେଇ ଆସିଥିଲି, କଲର୍ଟା ମତେ ଭଲ ଲାଗିଥିଲା ସେଥିପାଇଁ ମୁଁ ଏଇ ନେଲ୍ ପଲିସ୍ଟା ନେଇ ଆସିଥିଲି, ମତେ ବହୁତ ଭଲ ଲାଗେ ପ୍ୟାରଟ୍ କଲର୍ଟା। ଆଉ ଏଇଟା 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 ମୋ ହଜବେଣ୍ଡ ଆଣିଥିଲେ ମଲ୍ରୁ ଆଣିଥିଲେ, ଏଇଟା କୋଉ ବ୍ରାଣ୍ଡରେ ଜାଣି ମୁଁ ବି ଜାଣିନି ଏଇଟା କୋଉ ବ୍ରାଣ୍ଡର, ବଟ୍ ଏ କଲର୍ଟା ମତେ ଭଲ ଲାଗିଥିଲା, ଆମେ ଯାଇଥିଲୁ ମୁଭି ଦେଖିବା ପାଇଁ, ଏଇଟା ସେ ଆଣିଥିଲେ କହିଲେ କି ନାଇଁ ଏଇ କଲର୍ଟା ଭଲ ଲାଗୁଛି, ନାଇଁ ଏଇ କଲର୍ଟା ଆଣିଥିଲି, ଏଇଟା କିରୋସିନ କଲର୍ ଟାଇପ୍ର ଅଛି, ଭଲ ଲାଗୁଛି, ବ୍ଲୁ ନୁହେଁ ବଟ୍ ଏଇଟା କିରୋସିନ କଲର୍ ଟାଇପ୍ର ଅଛି, ମଲ୍ରୁ ସିମ୍ଫୋନି ମଲ୍ ଯୋଉ ହଂସପାଳରେ ସେଉଠୁ ଆଣିଥିଲୁ ଏଇଟା। ଏଇଟା ଏଇଟା ମୋ ହଜବେଣ୍ଡଙ୍କ ଚଏସ୍, ତାଙ୍କର ଆକ୍ଚୁଆଲି ବ୍ଲୁ ବହୁତ ହିଁ ପସନ୍ଦ, ମାନେ ବ୍ଲୁରେ ଏ ବ୍ଲୁ ହଉ କି ନାଭି ବ୍ଲୁ ହଉ, ବ୍ଲୁର ଯେକୌଣସି ଭେରାଇଟିର ବ୍ଲୁ ଅଛି ତାଙ୍କୁ ବହୁତ ହିଁ ପସନ୍ଦ,
ତାଙ୍କୁ ବହୁତ ଭଲ ଲାଗେ, ମାନେ ବ୍ଲୁ ହାଉସ୍ ତାଙ୍କର ଯେତେ ବି ଟି ସାର୍ଟ ଅଛି, ଯେତେ ବି ସାର୍ଟ ଅଛି, ଯେକୌଣସି ଡ୍ରେସ୍ ସେ ଚଏସ୍ କରିବାକୁ ଗଲା ମାନେ ତାଙ୍କୁ ସେ ବ୍ଲୁ କଲର୍ ହିଁ ଆଗ ଧରିବେ, କାରଣ ତାଙ୍କୁ ବହୁତ ପସନ୍ଦ ନା ସେଥିଲାଗି। ଆଉ ଏଇଟା ଏଇଟା ହେଲା ମୋର ଯାଇଥିଲା ଆକ୍ଚୁଆଲି ବାହାଘରରେ ଯୋଉ ଗାଧୁଆ ସଜ ଯାଏ, ଏଇଟା ମୋ ଶାଶୁ ଏଇଟା କିଣିକି ଦେଇଥିଲେ, ମତେ ମା କିଣି ଦେଇଥିଲେ ଯୋଉ ଆଟାଚ୍ ଯାଏ ଗାଧୁଆ ସଜରେ, ଏଇଟା ସେଥିରେ ଯାଇଥିଲା। ଏଇଟା ପର୍ପଲ୍ କଲର୍ ଅଛି, ଲାକ୍ମିର ଅଛି, ଲାକ୍ମିର ଅଛି, ଏଇଟା ବି ବହୁତ ଗ୍ଲେଜ୍ କରେ ଲଗେଇଲା ପରେ, ଲାକ୍ମିର ଅଛି ଦେଖନ୍ତୁ। ଏଇଟା ଗାଧୁଆ ସଜରେ ମୋର ଯାଇଥିଲା। ଆଉ ଏଇ ଲାକ୍ମିର ବି ଗୋଟେ ସେ ଦେଇଥିଲା ନିର୍ବନ୍ଧରେ ରେଡ୍ର, ମୁଁ ଦେଖଉଛି ସେ ରେଡ୍ଟା ମତେ ବହୁତ ଭଲ ଲାଗେ, ଆଉ ବହୁତ ବଢିଆ ସୁନ୍ଦର ରେଡ୍ଟା ଦେଖନ୍ତୁ, ରେଡ୍ଟା ବହୁତ ଭଲ ଲାଗେ। କ୍ୟାମେରାରେ କଣ ଆସୁଥିବ ମୁଁ ଜାଣିନି, ବଟ୍ ଏ ରେଡ୍ଟା ଲଗେଇଲା ପରେ ହିଁ ବହୁତ ବଢିଆ ଲାଗେ। ମୁଁ ତାକୁ ଲଗେଇଥିଲି, ଫଟୋ ତ ନାହିଁ, ହେଲେ ଆପଣଙ୍କୁ ଦେଖେଇଥାନ୍ତି ଏଇଟା କେମିତି କଲର ଆସେ, ବହୁତ ସୁନ୍ଦର ଲାଗେ କଲରଟା, ଯେହେତୁ ଲାକ୍ମିର ତାର ତ ନାଁ ଅଛି ତ ବ୍ରାଣ୍ଡ ହିଁ ରହିବ। ଆଉ ଏଇଟା ହଉଛି, ଏଇଟା ହଉଛି ଗୋଲ୍ଡେନ୍ ହାଇଲାଇଟର, ଗୋଲ୍ଡେନ୍ ହାଇଲାଇଟର ଯେମିତି କହିଲି ଆପଣଙ୍କୁ, ଧର ଆମର ଫୋର୍ ଫିଙ୍ଗରରେ ଆପଣ ଲଗେଇଲେ, ଏଇ ରିଙ୍ଗ ଫିଙ୍ଗରରେ ଆପଣ ଚାହିଁଲେ ଏଇଟା ହାଇଲାଇଟର ଲଗେଇଲେ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗେନି, ଯାହାକୁ ଭଲ ଲାଗେ ଏଇଟା ଲଗେଇ ପାରିବେ, ବଟ୍ ମତେ ତ ବହୁତ ଭଲ ଲାଗେ, ମାନେ ପାର୍ଟି ଫାର୍ଟି ଗଲେ ତ ଏଇଟାକୁ ଲଗେଇବା ପାଇଁ ମତେ ହିଁ ବହୁତ ବଢିଆ ଲାଗେ। ଆଉ ଏଇଟା ହେଲା, ଠିକ ଅଛି, ଏବେ ମୁଁ ଆପଣଙ୍କୁ ଦେଖେଇ ମୋ ଲିପଷ୍ଟିକ୍ କଲେକ୍ସନ। ଆକ୍ଚୁଆଲି ଲିପଷ୍ଟିକ୍ ମୋର ବହୁତ ଥିଲା, ଏ ଯୋଉ ଘରକୁ ଯାଇଥିଲି ନା କୁମାରପୁନିଆରେ, ତ ଭଉଣୀ ଆଉ ପିଇସିଙ୍କ ଝିଅ ଆସିଥିଲେ, ତାଙ୍କର ଲିପଷ୍ଟିକ୍ ବହୁତ ପସନ୍ଦ, ତ ସେ କହିଲେ କି ଦିଦି ଦେଇଦେ ଦେଇଦେ, ତ ଭଉଣୀମାନେ ତାଙ୍କୁ ତ ମନା କରିହବନି ନା, ତ ସେଥିପାଇଁ ମୁଁ ନେଇ ଆସିଥିଲି, ତାଙ୍କୁ ଦେଇଦେଇଛି। ଆଉ ଅଳ୍ପ କିଛି କଲେକ୍ସନ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ହଉଛି ମେରୁନ, ମ୍ୟାଟମିର, ମ୍ୟାଟମିର ମେରୁନ କଲର ଏଇଟା, ଏଇଟା ମୁଁ ନିଜେ ହିଁ ଚଏସ୍ କରି ଆଣିଥିଲି ବିଫୋର୍ ମ୍ୟାରେଜ, ଏବେ ନାହିଁ, ବିଫୋର୍ ମ୍ୟାରେଜ ମୁଁ କିଣିଥିଲି। ମତେ ଯୋଉ କଲେକ୍ସନ ଭଲ ଲାଗେ ମୁଁ ତାକୁ ରଖେ, କାହାକୁ ଦିଏନି, ଫିର୍ ବି ମ୍ୟାରେଜ ପରେ ଗୋଟେ ସିଚୁଏସନ୍ ଅଲଗା ଥାଏ, ଏଇଟାକି ଦବା ପାଇଁ ପଡ଼େ। ଏଇଟା ମ୍ୟାଟମିର ମେରୁନ କଲରଟା, ମେରୁନ କଲରଟା ଏଇଟା, ମ୍ୟାଟମିର ମେରୁନ କଲରଟା ଏଇଟା ଦେଖନ୍ତୁ, ଭଲ ଲାଗେ ବହୁତ, ମାନେ ମେରୁନ, ମାନେ ଗୋଟେ ଯେ ଧର ସପୋଜ କିଛି ଗୋଟେ ୱାନ୍ ପିସ୍ ହଉ କି ଜିନ୍ସ ହଉ, ଏ କଲରଟା ଲଗେଇଲେ ବହୁତ ସୁନ୍ଦର ଲାଗିବ। ଆଉ ଦିସ୍ ୱାନ୍ ଏ ଜାମୁକୋଳି କଲର, ଯୋଉଟାକି ଜାମୁକୋଳି ଆମର ଯେମିତି କଲର ଦେଖନ୍ତୁ, ସେଟା ସେ ଶୁଖି ଯାଇଥିବ, ମେ ବି ନାଇଁ ନାଇଁ ଶୁଖିନି, ନାଇଁ ଅଛି ଅଛି ଶୁଖିନି, ଜାମୁକୋଳି କଲରଟା ଆମର ଯେମିତି ଜାମୁକୋଳି କି ତ ଚିପୁଡି ଦିଅନ୍ତି, କୋଉ କଲରଟା ଆସେ ଏଇଟା, ଆକ୍ଚୁଆଲି ସେଇ କଲର, ଆପଣଙ୍କୁ କ୍ୟାମେରାରେ କଣଟା ଜଣାପଡୁଥିବ ମୁଁ ଜାଣିନି, ଏଇଟା ବି ସେଇ ମେଟମିର, ବଟ୍ ଏଇଟା ହଉଛି ଜାମୁକୋଳି କଲର, ମତେ ଏଇଟା ବହୁତ ଭଲ ଲାଗେ। ମାନେ ଶାଢୀ ସାଙ୍ଗେ ଯୋଉ ସପୋଜ ରାନୀ କଲର ଶାଢୀ ଅଛି କି ମାନେ ରାନୀ କଲର ଲେହେଙ୍ଗା ଅଛି, ତା ଦେହରେ ଏଇଟା ଲଗେଇଲେ ବହୁତ ଭଲ ଲାଗେ। ଆଉ ଏଇଟା ହଉଛି ଭାଓଲେଟ, ଏଇଟା ଓନ୍ଲି ଜିନ୍ସ ପାଇଁ, ଅର୍ କିଛି ପାଇଁ ବି ନୁହଁ, ତମେ ଯଦି ୱାନ୍ ପିସ୍ ପିନ୍ଧିଛ କି ଜିନ୍ସ ପିନ୍ଧୁଛ, ତାହେଲେ ଏଇ ଭାଓଲେଟ କଲରଟା ଲଗେଇଲେ ହିଁ ତମ ଉଠୁ ବହୁତ ସୁନ୍ଦର ଲାଗିବ। ବଟ୍ ଚୁଡ଼ଦାର ଶାଢୀରେ ମତେ କାହିଁକି ଭଲ ଲାଗେନି, ବଟ୍ ଯାହାକୁ ଭଲ ଲାଗୁଥିବ ସେ ଲଗେଇବେ, ଏଇଟା ମତେ ବହୁତ ଭଲ ଲାଗେ। ଏଇଟା ହଉଛି ଭାଓଲେଟ କଲରର, ଦେଖନ୍ତୁ ଭାଓଲେଟ କଲରର, ଟିକେ ଆକ୍ଚୁଲି ଏଇଟା ମାନେ ବିଫୋର୍ ମ୍ୟାରେଜ ହେଲାଣି, ମ୍ୟାରେଜଟା ଯେହେତୁ 1 ଇୟର ହେଲାଣି, ତ ଲିପଷ୍ଟିକ୍ଟା ବି ତାର 1.5 ଇୟର ହେଇଥିବ ନା, ହାପ୍ ଆନ୍ ଇୟର ଦେଖନ୍ତୁ, ଏଇଟା ଏଇଟା ହଉଛି ଭାଓଲେଟ କଲରର, ସେଇ ମ୍ୟାଟମିର, ଏଇଟା ମ୍ୟାଟମିର ମୋର ବି ଆଉ ଗୋଟେ କଲେକ୍ସନ କଣ ଥିଲା, ସେଟା ବୋଧେ ଇଏ ହେଇଯାଇ ସରିଯାଇଛି ବୋଧେ, ରାନୀ କଲର କି ସମଥିଙ୍ଗ କିଛି କଲର ଥିଲା, ମୁଁ ଭୁଲି ଯାଇଛି, କାରଣ ମୁଁ ଲିପଷ୍ଟିକ୍ ବହୁତ ହି ଲଗାଏ, ଆପଣ ତ ମୁଁ ସବୁ ଭିଡିଓରେ ଦେଖୁଥିବେ ମୁଁ କେତେ କେତେ ଲିପଷ୍ଟିକ୍ ଲଗେଇଛି, ଆଉ ବହୁତ ହି ଲଗାଏ, ଆଉ ବହୁତ କିଣେ ବି ବହୁତ, ଆଉ ମୋ ହଜବେଣ୍ଡକୁ କିନ୍ତୁ ଟୋଟାଲି ବି ଲିପଷ୍ଟିକ୍ ପସନ୍ଦ ନୁହଁ, ମତେ ବହୁତ ପସନ୍ଦ, ତାଙ୍କୁ ବିଲକୁଲ ବି ପସନ୍ଦ ନୁହଁ ଲିପଷ୍ଟିକ୍। ଆଉ ଏଇଟା ଏଇଟା ମୁଁ ବାହାଘର ବେଳେ ମୁଁ କିଣିକି ଆଣିଥିଲି, ଏଇଟା କିଛି ବ୍ରାଣ୍ଡ କି ନାହିଁ ମୁଁ ଜାଣିନି, ବଟ୍ କଲରଟା ଭଲ ଲାଗିଲା ନେଇ ଆସିଥିଲି, ଆଉ ମତେ ଭଲ ଲାଗେ ଗୋଟେ ଏଇଟା। ଏଇଟା ହଉଛି ମୁଁ ବାହାଘର ଟାଇମରେ ମୁଁ ଆଣିଥିଲି, ଦେଖନ୍ତୁ ଏଇଟା ହଉଛି ମାନେ ଆସେ ପିଙ୍କ କଲର ଆସେ, ଭଲ ଲାଗେ ପିଙ୍କଟା, ଏଇଟା ଶାଢୀରେ ବି ଲଗେଇବାକୁ ବହୁତ ଭଲ ଲାଗେ, ଆଉ ଚୁଡ଼ିଦାରରେ ବି ଲଗେଇବାକୁ ବହୁତ ଭଲ ଲାଗେ, କୁର୍ତ୍ତୀ ଫୁର୍ତ୍ତିରେ ଏଇଟା ଲଗେଇବା ପାଇଁ ବହୁତ ସୁନ୍ଦର ଲାଗିବ ଦେଖନ୍ତୁ। ଏଇଟା ମୁଁ ବାହାଘର ଟାଇମରେ ମୁଁ କିଣିଥିଲି, ଏଇଟା କିଛି ବ୍ରାଣ୍ଡର ନୁହଁ, ଗୋଟେ ଗୋଟେ ଜିନିଷ ଏମିତି ଚଏସ୍ ହେଇଯାଏ ଯେଉଁଟାକି ବ୍ରାଣ୍ଡ ଦେଖିବାକୁ ପଡ଼େନି, ସେଥିପାଇଁ ମତେ ଏଇଟା ଭଲ ଲାଗିଲା ମୁଁ ନେଇ ଆସିଥିଲି। ଆଉ ଏଇଟା ଏଇଟା ହଉଛି ଲିପଗ୍ଲସ୍ ମେଟ୍ର, ଏଇଟା ରେଟ୍ଟା ଏଇଟା ମୁଁ ଏବେ ନ୍ୟୁ ଆଣିଛି, ଏଇ କୁମାରପୁନା ଟାଇମରେ ମୋର ନୂଆ ଯାଇଥିଲା, ଏଇଟା ମୋର ଆଟାଚ୍ କୁମାରପୁନା ଯୋଉ ଷ୍ଟେସନାରୀ ଗୋଟେ ଆଟାଚ୍ ଯାଏ ନା, ତ ସେଇଥିରେ ଏଇଟା ମୋର ଯାଇଥିଲା, ଦେଇ ହଉନି କଣ, ଆକ୍ଚୁଆଲି ଦେଇ ଆସୁନି ମତେ, ଦେଇ ହଉନି ନୁହଁ, ଦେଇ ଆସୁନି ମତେ ଦେଖନ୍ତୁ। ଏଇଟା ରେଡ୍ଟା ରେଡ୍ଟା ବହୁତ ସୁନ୍ଦର, ଏଇଟା ଯୋଉଟାକି ଆମର ଯୋଉ ଯେମିତି କୁହା ହୁଏ କି ସିନ୍ଦୁର କଲର, ଏଇଟା ସେଇ କଲରଟା ବହୁତ ଭଲ ଲାଗେ ଏଇ କଲରଟା। ଏଇଟା ଏଇଟା ମୁଁ ନିଜେ ହିଁ କିଣିଥିଲି ପିଙ୍କ ଲାଇନ୍ର ରେଡ୍ ଲିପଷ୍ଟିକ୍ଟା,
ଏଟା ମୋର ବହୁତ ହିଁ ଫେଭରେଟ୍। ଏଟା ଯେତେବେଳେ ବି ଲଗାଏ ମାନେ ଫେସ୍ରେ ଯଦି କିଛି ବି ଗ୍ଲୋ କରୁନି, ଲିପଷ୍ଟିକ୍ ଲଗେଇଲେ ମତେ ଲାଗେ କି ମୋ ଫେସ୍ଟା ବେଶୀ ଭଲ ଦେଖାଯାଉଛି, ତ ସେଥିପାଇଁ ମୁଁ ଏଇ ଲିପଷ୍ଟିକ୍ ସବୁବେଳେ ଲଗାଏ। ଏଟା ବି ସରି ସରି ଆସିଲାଣି, ଶୁଖି ଆସିଲାଣି ବୋଧେ। ଦେଖନ୍ତୁ ଟିକେ ଶୁଖିଲା ଶୁଖିଲା ଦେଖାହଉଛି, ଏତେ ଫ୍ରେଶନେସ୍ ନାହିଁ ଲିପଷ୍ଟିକ୍ର, ଯେମିତି ଥାଏ ଗୋଟେ ଲଗେଇଦେଲେ ଗୋଟେ ଗ୍ଲେଜ୍ ଆସିବ ସେମିତି କିଛି ନାହିଁ। ଆଉ ଏଇଟା ଏଇଟା ମୋର ଯାଇଥିଲା ନେଲ୍ ବନ୍ଧ ଆଟାଚ୍ରେ ଲାକ୍ମିର, ଏଇଟା ବି ମୋ ହଜବେଣ୍ଡ ଚଏସ୍ କରିକି ଅନଲାଇନ୍ରୁ ଅର୍ଡର୍ କରିଥିଲେ ଲାକ୍ମିର। ସେ ନନ୍ ବ୍ରାଣ୍ଡେଡ଼୍ ଜିନିଷ ଆଜ୍ଞା କିଛି ବି ୟୁଜ୍ କରନ୍ତିନି, ସେ କହିବେ କି ପାଞ୍ଚଟା ଜିନିଷ ବରଂ ୟୁଜ୍ କର କିନ୍ତୁ ବ୍ରାଣ୍ଡ ଜିନିଷ ହିଁ ୟୁଜ୍ କର, ତାଙ୍କୁ ବହୁତ ମାନେ ସେଇଟା ବହୁତ ପ୍ରିଫର କରେ, ସେ ନନ୍ ବ୍ରାଣ୍ଡେଡ଼୍ ଜିନିଷ କିଛି ୟୁଜ୍ କରନ୍ତିନି। ଏଇଟା ସେ ଲାକ୍ମିର ନିଜେ ହିଁ ଅର୍ଡର୍ କରିଥିଲେ ଅନଲାଇନ୍ରୁ ଫ୍ଲିପକାର୍ଟରେ, ଚଏସ୍ ତାଙ୍କ ଚଏସ୍ରେ ଗୋଟେ ତାଙ୍କ ଚଏସ୍ରେ ଗୋଟେ କଲର୍ ଆଣିଥିଲେ। ମୋତେ ଭଲ ଲାଗୁଛି, କିଛି ଖରାପ ବି ଲାଗୁନି, ମୋତେ ବହୁତ ଭଲ ଲାଗୁଛି ଏ କଲର୍ଟା। ଆଉ ପିଙ୍କର ବି ଅଛି, ଭଲ ଲାଗୁଛି, ଯେହେତୁ ହଜବେଣ୍ଡ ଆଣିଛନ୍ତି ମାନେ ସେଇଟା ଓବିୟସ୍ଲି ଭଲ ଲାଗିବ, ଆଉ ବହୁତ ଭଲ ବି ମୋତେ ଲାଗୁଛି। ଆଉ ଏଇଟା ରହିଲା ମୋର ବେବିଲିପ୍ସ, ଏଇଟାକି ନର୍ମାଲି କିଛି ନାହିଁ, ସପୋଜ୍ ଏଠି କିଛି ପରିବା ପରି ଆଣିବାକୁ ଗଲି, କାରଣ ଆମର ମୋର ତ ଗୋଟେ ଅଭ୍ୟାସ ହେଇଯାଇଛି ୱିଦାଉଟ୍ ଲିପଷ୍ଟିକ୍ରେ ମୁଁ କୁଆଡ଼େ ବାହାରକୁ ବି ଯାଏନି, ଲିପଷ୍ଟିକ୍ ମୋତେ ବହୁତ ହିଁ ପସନ୍ଦ, ସେଥିପାଇଁ ମୁଁ ଏଇଟା ରଖିଛି। କେତେବେଳେ କେମିତି ଗୋଟେ ଲଗେଇବା ପାଇଁ, ସପୋଜ୍ କିଛି ମାନେ ବାହାରୁ ତରତର ହେଇକି ତ ଯାଇପାରୁନି, ମାନେ ଲିପଷ୍ଟିକ୍ ଲଗେଇବା ପାଇଁ ଟାଇମ୍ ନାହିଁ, ତ କ'ଣ କରିବି, ମୁଁ କ'ଣ କରେ ନା ଏଇଟାକୁ ଲଗେଇଦିଏ ବହୁତ କମ୍ ଟାଇମ୍ରେ। ଏଇଟା କିଛି କଲର୍ ଆସେନି, ଖାଲି ଜଷ୍ଟ ଲିପ୍ଟା ଟିକେ ଗ୍ଲେଜ୍ କରିବା ପାଇଁ, ଯେମିତି ଆମେ ଭେସଲିନ୍ ଲଗଉଛୁ ସେଇ ଟାଇପ୍ର ଟିକେ ଦେଖାଯାଏ, ଜଷ୍ଟ ଟିକେ ପିଙ୍କ ଦେଖାଯାଏ, ବହୁତ ଭଲ ଲାଗେ। ଆଉ ଆଜ୍ଞା କିଛି ବି ନାହିଁ, ଏତିକି ଲିପଷ୍ଟିକ୍, ସବୁ ଲିପଷ୍ଟିକ୍ ମୋର ନେଇଯାଇଛନ୍ତି। ଆଉ ଏଇ କୁମାରପୂର୍ଣ୍ଣା ଟାଇମ୍ରେ ଭଉଣୀ ଆଉ ମୋ ସାନ ଭଉଣୀ ଆଉ ମୋ ପିଇସୀଙ୍କ ଝିଅଙ୍କୁ ଲିପଷ୍ଟିକ୍ ବହୁତ ଲଗେଇବାକୁ ପସନ୍ଦ, ତ ଯେହେତୁ ସେମାନେ ଦୁଇ ଜଣ ଥିଲେ, ଦିଦି ଆମେ ତୋର ଲିପଷ୍ଟିକ୍ ନବୁ, ଦିଦି ଏଇଟା ନବୁ, ତ ନେଇଯାଇଛନ୍ତି। ଆଉ କିଛି ବି ନାହିଁ, ଏତିକି ହିଁ କଲେକ୍ସନ୍ ଏବେ ମୋ ପାଖରେ ଆଭେଲେବୁଲ୍ ଅଛି, ମୁଁ ଆପଣଙ୍କୁ ଦେଖେଇଛି, ଆଉ କିଛି କଲେକ୍ସନ୍ ନାହିଁ। ଆଉ ମୋତେ ଲିପଷ୍ଟିକ୍ ନେଲ୍ ପଲିସ୍ ଲଗେଇବା ପାଇଁ ବହୁତ ଭଲ ଲାଗେ, ଦେଖନ୍ତୁ ଏଇଟା ବି ଗୋଟେ ଲଗେଇଛି ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇଥିଲି। ଆଉ ଲିପଷ୍ଟିକ୍ ଏଇଟା ବି ସେଇ ଲିପଷ୍ଟିକ୍ ଲଗେଇ ଯେଉଁଟାକି କହିଲି କି ମୋ ହଜବେଣ୍ଡ ଆଣିଛନ୍ତି, ଏଇଟା ସେଇ ଲିପଷ୍ଟିକ୍ ଲଗେଇଛି ଏଇଟା। ଏଇଟା ଟିକେ ଲାଇଟ୍ରେ ବି ଅଛି, ଭଲ ଲାଗେ, ଏଇଟାକୁ ବି ନର୍ମାଲ ତୁମେ କିଛି ସିମ୍ପଲ ଗେଟଅପ୍ରେ ଯାଉଛ, କିଛି ନାହିଁ ଧର ମନ୍ଦିର ଫନ୍ଦିର ଯାଉଛ, ତ ଯେହେତୁ ତ ମନ୍ଦିର ଗଲେ ବି ଲୋକ ସମସ୍ତେ ଲିପଷ୍ଟିକ୍ ଲଗାଉଛନ୍ତି, ମୁଁ ବି ଲଗାଏ, ସମସ୍ତେ ନୁହଁ ମୁଁ ବି ଲଗାଏ, ବଟ୍ ସେଥିଲାଗି ମୁଁ ଏଇଟା ଲଗେଇକି ଯାଉଛି, ଏଇଟା ଯେମିତି ଲଗେଇଛି ଆପଣଙ୍କ ପାଇଁ ଭିଡ଼ିଓ କରିବି ବୋଲି ସେମିତି। ଠିକ୍ ଅଛି, ଓକେ, ଥ୍ୟାଙ୍କ ୟୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ଓକେ, ଆଉ ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ମାନେ ଆଗକୁ ନେବ, ତେଣୁକରି ଥ୍ୟାଙ୍କ ୟୁ ସୋ ମଚ୍, ଓକେ।